आम चैनल रो नाम साधा सुमन परिवार। चंदन देलनी दर्शन तुम्हें स्नाने सिंह द्वार खाली भाव बिनोदिया भकत भाव को तुम्हें तो गलनी भूली स्नान बेदी रे सहाण मेला को समय कहिला नाही दीपर सहला तुम हाथी बेस देखिलुनी आमे केही चर्म नेत्री तुम चका नयन को देखिबा को नीति मन बिना भकत रे तुमे लीला कर बीती जाए मास दिन पतित जन को देवा को दर्शन बड़ दाने रथ जात कहाँ पतित आकाश को चाहे डाहू कहलाए बेत गला सन ठारु आड़ प्रदर्शन भकत गलेनि भूली गुंडीचा मंदिर गोपत राहस निशोन शरधवाली दीप मिले नहीं दीप जलिबाकू किए से जलिब दीप जप तप कुत कर नरकप दिए सते अभिशाप अशांति आतंक कसु अंक अशरीरी साधे दाऊ भकत को कह केते फुलाइब दूरे रही महाबाहु एबे आसंतु जगन्नाथ मन कथा जानिमा मन को करिदियो बड़दाण्ड हरिहर त्रिपाठी प्रबंध महामारी कोरोना हेतु मंदिर गुड़िक बंद रही तेर वर्ष हो गला तुम मान समय देखा हुए एथर स्नान पूर्णिमें तुम्हें तो आसिलनि सेवायत मैंने मोपर पा ढाड़ी ढाड़ी मन शांति मत अणसर घरे रखिले कहले कौन ना मत ज्वर है ज्वर लगे औषध देले पथी देले से जानते नहीं मत ज्वर किसी रोग बाधिका हुए ना कारण ये सब मोर सृष्टि तो एम मत आक्रमण करेंगे केमी हाँ एक कथा सत्य मोर भक्त मान को न देखा द्वारा मोर मन व्याकु हो तुम मानक श्रद्धा स्नेह भल पाइबारे मुंधा से तुम मानक भाव बिनोदिया नामटी मोर भारी प्रिय आज जगत जिते बड़े कोरोना आतंक त्राही त्राही डाकुची से रथ जात्रा हेब परंपरा रक्षा ना मत से रथरे बसाई टाणी ने गुंडीचा घर को कली जुगरे मोर मन बोली किछि नै थिले मु हुए तो कही था जो यात्रा मो भक्त ना से यात्रा मोर लोड़ा ना रथ उपर मत देखिले तुम मुक्ति हुए बोली विश्वास से तुम्हें मैंने रथ यात्रा करे कि हेले मन पकाइल द्वापर जुगरे रथरे बसी मुझे जिते हस्तिनापुर को जाती से मत महात्मा विदुर देखी थे पुणी देखी अहंकारी दुर्योधन केवल रथ उपरे कहीं दुर्योधन मोर बार बार दर्शन पाई भी सुधरी ना कंस रावण भाई चरित्र मैंने मोर दर्शन बारंबार करते मात्र ये दर्शन लगे से मुक्ति मिल ना कि चरित्र सुधार आसी ना
ତେଣୁ କେବଳ ଦର୍ଶନ କଲେ ମୁକ୍ତି ମିଳିଯିବ ଯେ ଏ ଧାରଣା ଭୁଲ। ଦର୍ଶନ ସହିତ ଭାବ ଦରକାର, କାରଣ ମୁଁ ଭାବର ଠାକୁର। ତୁମରି ମାନଙ୍କ ଲାଗି ମୋର ଏ ଲୀଳା। ଗୋଟେ ପଟେ ତୁମେ ନିଜେ କହୁଛ ମୁଁ ଅବ୍ୟକ୍ତ, ଅପ୍ରକାଶ ଆଉ ଅଚିନ୍ତ୍ୟ, ପୁଣି ଅନ୍ୟପଟେ କହୁଛ ମୋର ନବଯୌବନ ଦର୍ଶନ ହେବ। ହଣ ଶରୀରରୁ ବାହାରିବା ପରେ ତୁମେ ମୋର ନୂଆ ରୂପକୁ ଦେଖିବ। ହେଲେ ନବଯୌବନ କ'ଣ? ମୋର କ'ଣ ଜନ୍ମ ଥାଏ ଯେ ଯୌବନ ଆସିବ? ବାଲ୍ୟ, ଯୌବନ ଆଉ ଜରା, ଏସବୁ ମୁଁ ତୁମମାନଙ୍କୁ ଦେଇଛି। ତୁମମାନେ ଜନ୍ମ ହେବ, ବଡ଼ ହେବ, ତୁମମାନଙ୍କର ଯୌବନ ଆସିବ, ପୁଣି ତୁମେ ବୃଦ୍ଧ ହୋଇ ମୃତ୍ୟୁବରଣ କରିବ। ବାସ୍ତବରେ ତୁମେମାନେ ମୃତ୍ୟୁବରଣ କର ନା, ମୁଁ ହିଁ ତୁମର ଘଟ ପରିବର୍ତ୍ତନ କରେ। ତୁମର ଆତ୍ମାକୁ ନେଇଯାଏ ଗୋଟିଏ ଘଟରୁ, ଆଉ ନେଇ ଥୋଇଦିଏ ଅନ୍ୟ ଘଟରେ। ତେଣୁ ମୋର ନବଯୌବନ ଦର୍ଶନ ନାଁରେ ତୁମେମାନେ ଭ୍ରମିତ କାହିଁକି ହେଉଛ? ଜୀବନରେ ତୁମେ ବି ଜାଣିବାକୁ ଚେଷ୍ଟା କର। ବାଲ୍ୟ, ଯୌବନ, ଜରା, ଏସବୁ ତୁମ ଦେହର ଗୋଟିଏ ଗୋଟିଏ ଅବସ୍ଥା କେବଳ, ତୁମ ଆତ୍ମାର ନୁହେଁ। ଆତ୍ମା କେବେ ଜନ୍ମ ହୁଏ ନା, କି ବଡ଼ ହୁଏ ନା, କି ମରେ ନା। ମୋ ସହିତ ତ ତୁମର ଦେହର ସମ୍ପର୍କ ନୁହେଁ। ମୁଁ ତୁମକୁ ସୃଷ୍ଟି କରିଛି, ସୃଷ୍ଟି କରିଛି ସମଗ୍ର ବ୍ରହ୍ମାଣ୍ଡକୁ। ତୁମମାନଙ୍କୁ ଦାୟିତ୍ୱ ଦେଇଛି ମୋରି ସୃଷ୍ଟିକୁ ସୁନ୍ଦରରୁ ସୁନ୍ଦରତର କରିବା ପାଇଁ, ଯାହା ହେଉଛି ମୋର ଉପାସନା। ତୁମେ କିନ୍ତୁ ସୃଷ୍ଟିର ଆରମ୍ଭରୁ ମାତି ଯାଇଛ ମୋର ଲୌକିକ ଉପାସନାରେ। ଅବଶ୍ୟ ମୋତେ ବି ଭଲ ଲାଗୁଛି ଏସବୁ, ତୁମର କ୍ଷେତ୍ର, ତୁମର ମନ୍ଦିର, ଦେଉଳ, ମୂର୍ତ୍ତି, ପୂଜାପାଠ, ଏସବୁ ଯେତେବେଳେ ପର୍ଯ୍ୟନ୍ତ ମୋର ସୃଷ୍ଟିର ଶୃଙ୍ଖଳା ରକ୍ଷା ନିମିତ୍ତ, ସେତେବେଳେ ଯେ ହେଠି। ହେଲେ ଏହା ଯେତେବେଳେ ସାମାଜିକ ଶୃଙ୍ଖଳାର ବିରୁଦ୍ଧାଚରଣ କରେ, ସେତେବେଳେ ଏହାକୁ ବଦଳାଇବା ଦରକାର। ମୁଁ ବୁଝିପାରୁନି, ତୁମମାନଙ୍କୁ ମୁଁ ଦେଇଛି ବୁଦ୍ଧି, ଅଥଚ ତୁମମାନେ ଏତେ ନିର୍ବୁଦ୍ଧିଆ ହେଉଛ କିପରି? ମୋତେ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଖୋଜୁଛ କାହିଁକି? ଏଇ ଦେଖୁନ, ତୁମର ଏଇ ସମୁଦ୍ର କୂଳିଆ କ୍ଷେତ୍ରଟି କେତେ ଛୋଟ, ବଡ଼ ସୁନ୍ଦର ଜାଗା, ଭଲ ଲାଗିଲା ବୋଲି ରହିଗଲି। ହେଲେ ତୁମେମାନେ ଭାବିଲ କେବଳ ମୁଁ ଏଇଠି ରହୁଛି, ଆଉ କେଉଁଠି ନୁହେଁ। ମନେ ରଖ, ରଥଯାତ୍ରା ମୋର, ମୁଁ ତୁମକୁ ଦେଖିବା ଲାଗି, ତୁମେ ମୋତେ ଦେଖିବା ପାଇଁ ନୁହେଁ। କାରଣ ତୁମର ମୁକ୍ତି ମୋର ଦାୟିତ୍ୱ, ତୁମର ନୁହେଁ। ତୁମର ମୁକ୍ତି ଲାଗି ତୁମକୁ ସ୍ୱତନ୍ତ୍ର କିଛି କରିବା ଦରକାର ନାହିଁ। ତୁମକୁ ମୁଁ ଯାହା ଦାୟିତ୍ୱ ଦେଇଛି ତାହା ହିଁ କର। ତୁମରି ବେଦ ଉପନିଷଦରେ ମୁଁ ବାରମ୍ବାର କହିଛି, ଏ ସମଗ୍ର ସୃଷ୍ଟି ମୋର, ଗିରି, ନଦୀ, ସମୁଦ୍ର ଠାରୁ ଆରମ୍ଭ କରି ବୃକ୍ଷଲତା, ଜୀବଜନ୍ତୁ, ଜନପଦ, ସବୁଠାରେ କେବଳ ମୁଁ ହିଁ ରହିଛି। କେବଳ ନାହିଁ, ଅନ୍ତରାତ୍ମା ରୂପେ ସମସ୍ତଙ୍କୁ ଶକ୍ତିମାନ କରି ରଖିଅଛି, ମାତ୍ର କାହାରି ସୁଖ ଦୁଃଖ ବିକାର ଆଦିରେ ଲିପ୍ତ ନାହିଁ। ତୁମ ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛି ମୁଁ। ତେଣୁ ରଥଯାତ୍ରାରେ ଏତେ ଗହଳି ନକରି ମୋତେ ମନଶ୍ଚକ୍ଷୁରେ ଦର୍ଶନ କର। ରଥଯାତ୍ରା ଦିନଟି ତୁମର ମୋ ପାଖକୁ ଆସିବା ଲାଗି ନୁହେଁ, ମୋତେ ଅନୁଭବ କରିବା ଲାଗି। ମୋର ସୃଷ୍ଟିର ପ୍ରତ୍ୟେକଟି ବସ୍ତୁକୁ ନିରୀକ୍ଷଣ କର, ସବୁଠି ଚାଲିଛି ରଥଯାତ୍ରା। ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଛି ସୂର୍ଯ୍ୟଙ୍କ ରଥ, ଗିରି ଠାରୁ ସମୁଦ୍ର ପର୍ଯ୍ୟନ୍ତ ଚାଲିଛି ସରିତର ରଥ, ପବନର ରଥ। ତ ପ୍ରତି ମୁହୂର୍ତ୍ତରେ ସମଗ୍ର ସଂସାର ଘୁରୁଛି, ଆଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଛି ତୁମ ଜୀବନ ରଥ। ସୃଷ୍ଟିର ଏହି ମହାନ ରଥଯାତ୍ରାକୁ ନିରୀକ୍ଷଣ କର, ସୃଷ୍ଟିକୁ ଭଲ ପାଅ, ତାର ସମୃଦ୍ଧି ନିମନ୍ତେ ତୁମର ସବୁ ସମୟ ବ୍ୟୟ କର, ତୁମର ମନକୁ କରିଦିଅ ବଡ଼ଦାଣ୍ଡ। ଆଖି ବନ୍ଦ କରି ମନ ଭରି ମନଶ୍ଚକ୍ଷୁରେ ଦର୍ଶନ କରିନିଅ ମୋ ଚକାନେତ୍ରକୁ, ଆଉ ଦେଖ ମୋର ନନ୍ଦିଘୋଷ କେମିତି ଘର ଘର ନାଦ କରି କରୁଛି ସେଠାରେ। ହେ ଭକ୍ତଗଣ, ତୁମ ମନକୁ କରିଦିଅ ବଡ଼ଦାଣ୍ଡ, ତୁମ ମନକୁ କରିଦିଅ ବଡ଼ଦାଣ୍ଡ, ତୁମ ମନକୁ କରିଦିଅ ବଡ଼ଦାଣ୍ଡ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107। ମୋ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର, କେୟାର ଅଫ୍ ବ୍ରିଗେଡ୍ ଭବନ, ଭୁବନେଶ୍ୱର। ଦେହେ ମୁଝକୋ ସବ ପ୍ୟାର, ଏହି ତୋ ହେ ମେରା ପରିବାର, କରତେ ହେ ମୁଝକୋ ସବ ପ୍ୟାର, ଏହି ତୋ ହେ ମେରା ପରିବାର। ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର।